ବଲାଙ୍ଗୀର ଜିଲ୍ଲା ଦେଓଗା ଥାନା ଜରାସିଂହା ଗାଁରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 2 ଜଣ ମୃତ୍ୟୁ ଓ 3 ଜଣ ଗୁରୁତର। ଜରାସିଂହା ବାହାରପଡ଼ାର ଧନମତ ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଦୋକାନରେ କେହି ନିଆଁ ଲଗାଇ ଦେଇଥିଲେ। ପାଖ ଗାଁର ଲୋକେ ନିଆଁ ଲଗାଇଥିବା ସନ୍ଦେହ କରି ଧନମତ 2 ଜଣଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଧନମତ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ଆଗରୁ ଶତ୍ରୁତା 2 ବର୍ଷ ଆଗରୁ ଥିଲା, ଅନ୍ୟ ମାନଙ୍କର ସାଙ୍ଗେ ଥିଲା ସେ ପଡ଼ାର। ବାକି ସେ ପଡ଼ାର କି ଅନ୍ୟ ଯେନ୍ ମାନଙ୍କର ସାଙ୍ଗେ ଗଣ୍ଡଗୋଳ ହେଇଛି କି ନାଇଁ ହେଇ ସେମାନଙ୍କର ସାଙ୍ଗେ କିଛି ନାଇଁ ଥାଏ। ଆରୁ ସେ ପ୍ରିୟର ତ ମୁଇଁ ନାଇଁ ଥାଇ, ଘରେ କାମ କରିଯାଇଥିଲି। କାମ କରିକରି ଆସିଲା ବେଲିକି ମୋର ମା ମୋତେ ବାଟରେ ଭେଟିଲେ ଆଉ ମୋତେ ଦେଖିଲେ, ଡାକିଲେ, ବାବୁ ଯେଉଁ ତୋର ବାପାକେ ତ ଗଣ୍ଡଗୋଳ ହେଇଛି, ଏନ୍ତା ହେଇଛି। ଆସିଲା ବେଲିକି ମୋର ବାପାକେ ମାରିକରି 15-20 ଲୋକ ଏନ ଗେଟ୍ ଗୁଟା ଭାଙ୍ଗିକରି ବସିଲେ ଆଉ ରଫାରେ ମାରିକି ମୋ ବାପାକେ ସେମାନେ ଘରୁ ପଳେଇ ଯାଉଥିଲେ। 4 ଜଣ ଗୁରୁତରଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ବାଟରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ 1 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଓ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, CFI ସମାଚାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ନଳଗଜା ଗାଁରେ ଦେଖାଦେଇଛି ଦନ୍ତା ହାତୀ ଆତଙ୍କ। ଝାଡ଼ଖଣ୍ଡରୁ ହାତୀଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଆସିଥିବା ଅନୁମାନ କରାଯାଉଛି। ତେବେ ଏନେଇ ଗାଁରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଗହଳି ଦେଖିବାକୁ ମିଳିଛି। ହାତୀଟି ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଛି। ଦନ୍ତା ହାତୀଟି ପନିପରିବା ସହିତ କଦଳୀ ଗଛର ପତ୍ର ଖାଉଥିବା ଦେଖିବାକୁ ମିଳିଛି। ଖବର ପାଇ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଘଉଡ଼ାଇ ପଡ଼ୋଶୀ ପଶ୍ଚିମବଙ୍ଗ ଜଙ୍ଗଲକୁ ହାତୀଟିକୁ ସଫଳତାର ସହ ପାର କରିଦେଇଥିବା ନେଇ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତ ଖେଳିଯାଇଛି। ମୟୂରଭଞ୍ଜରୁ ସୁଧାକର ଭୂୟାଙ୍କ ରିପୋର୍ଟ, CFI ସମାଚାର।